ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରିପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ଟେକ୍ନିକାଲ୍। ସୋ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ଜଣାଇବି, ଆପଣଙ୍କ ଚ୍ୟାନେଲରେ ଯଦି ବା ଆପଣଙ୍କ ଭିଡ଼ିଓରେ କେହି ଯଦି ବ୍ୟାଡ଼୍ କମେଣ୍ଟ କରନ୍ତି, ତ ଆପଣ କେମିତି ତାକୁ ରିମୁଭ୍ କରିବେ ଏବଂ ମାତ୍ର ତିନିଟି ସେଟିଂରେ ଅଟୋମେଟିକାଲି ଆପଣଙ୍କ ଚ୍ୟାନେଲରେ ଯିଏ ବ୍ୟାଡ଼୍ କମେଣ୍ଟ କରିବ, ତ ଅଟୋମେଟିକାଲ ସେ ରିମୁଭ୍ ହୋଇଯିବ। ତା ପୂର୍ବରୁ ଆପଣ ଯିଏ ଆପଣଙ୍କୁ କମେଣ୍ଟ କରିଛନ୍ତି ବ୍ୟାଡ଼୍ କମେଣ୍ଟ, ତାକୁ ପ୍ରଥମେ ରିପୋର୍ଟ କରନ୍ତୁ ଓ ରିପୋର୍ଟ କରିବା ପରେ ଆପଣ ତାକୁ ହାଇଡ଼୍ କରିଦିଅନ୍ତୁ। ତାପରେ ଆପଣ ଚ୍ୟାନେଲକୁ ଯାଆନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଗୋଟେ ଅନ୍ କରିଦେଉଛି। ପ୍ରଥମେ ଆପଣ ଚ୍ୟାନେଲ୍ କ୍ରୋମ୍ ବ୍ରାଉଜରରେ ଓପନ୍ କରିନେବେ ଏବଂ ଓପନ୍ କରିବା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଏହାପରେ ଆପଣ ଚ୍ୟାନେଲ୍ କଷ୍ଟମାଇଜିଂ ଦେଖାଯାଉଥିବା ଅପସନ୍, ସେ କଷ୍ଟମାଇଜିଂ ଉପରକୁ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ସାଇଡ଼୍ରେ ଥିବା କର୍ଣ୍ଣରକୁ ଗୋଟେ ସେଟିଂ ଅପସନ୍ କ୍ଲିକ୍ କରିବା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତାପରେ ଚ୍ୟାନେଲ୍କୁ ଯିବ ଓ ଆଡ଼ଭାନ୍ସ ସେଟିଂକୁ କ୍ଲିକ୍ କରିବେ। ଓଠାରେ ଦେଇଛି ଅଟୋମେଟିକାଲ୍ କ୍ୟାପସନ୍ ବା do not show potential included words। ତ ଏଠାରେ ଆପଣ ଏହାକୁ ଠିକ୍ ଚିହ୍ନ କରିଦେବେ ଓ ଏହାପରେ ଆପଣ ଏହାକୁ ସେଭ୍ କରିନେବେ। ସେଭ୍ କରିଦେବେ ଏହାକୁ। ଏହାପରେ ଆଉଥରେ ପୁଣି ଥରେ ଆପଣ ସେଟିଂ କ୍ଲିକ୍ କରିବା ପରେ ଆଉଥରେ ଆପଣ ଚେକ୍ କରିନେବେ ଠିକ୍ ଅଛି ନା ନାହିଁ। ତ ବର୍ତ୍ତମାନ ମୋର ସେଭ୍ ହୋଇଯାଇଛି। ତ ଏହାପରେ ଆପଣ ଅପଲୋଡ଼ ଡିଫଲ୍ଟକୁ କ୍ଲିକ୍ କରିବେ। ଏହାପରେ ଆଡ଼ଭାନ୍ସ ସେଟିଂ ଦେଖାଯାଉଥିବ। ଆଡ଼ଭାନ୍ସ ସେଟିଂ ଉପରେ ଯାଇକି ଆପଣ କମେଣ୍ଟ ବାଲା ଅପସନ୍ରେ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିନେବେ ବା ହୋଲ୍ଡ ପୋଟେନ୍ସିଆଲ୍ ସେଭ୍ କରିଦେବେ। ତ ପୁଣି ଥରେ ଆଉ ଥରେ ଆପଣ କମ୍ୟୁନିଟିକି ଯିବେ ଓ ଡିଫଲ୍ଟ ଉପରେ କ୍ଲିକ୍ କରିବା ପରେ ତ ଠିକ୍ ଅଛି। ତ ଭିଡ଼ିଓଟି ଲାଇକ୍, ସେୟାର, ସପୋର୍ଟ କରିବେ। ତ ଆପଣମାନେ ଯଦି ଲାଇଭ୍ରେ ମଧ୍ୟ ଯଦି ଆଗକୁ ସେଟିଂକୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଲାଇଭ୍ରେ ମଧ୍ୟ କରିପାରିବେ। ତ ଆପଣ ବର୍ତ୍ତମାନ ସେଟିଂ ସବୁ ହୋଇସାରିଛି। ତ ଭିଡ଼ିଓକୁ ଲାଇକ୍, ସେୟାର, ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।